तू कौन भाबुଛୁ ଏଥିରେ ମୁହଁ ଦେଇନି ରହିଥା ଟିକେ ବଲ ବୁଝାନି ମୁହଁ ଦେଇ ସବୁ ବୁଝି ଯାଉଛନ୍ତି ଭୁଲି ଯାଇଛନ୍ତି କଣ କରିବା ତୁ ସିନା ମନେ ରଖିବା କଥା ସେଇ ଜିନିଷଟା ମୁଁ ଗାଧେଇ କୋଆଟେ ଷ୍ଟାଣ୍ଡଟା ନେଇକି ଆଇଲୁ ହବଲୁ କାଇଁ ଗୋଟୁ କାଇ ଧୂପକାଠି ଦେ ଯା ମନା କରୁ ମୁଁ ଆଣିବିନି ମୁଁ ଭାଙ୍ଗି ଦଉଛି ନା ସେ ହବନି ସି ପୁଣି ଆଇଲା ପୁଣି ପଳେଇ ତା ପକେଇବେ ତୁ ବି ସେ ଉଠୁନୁ ତୁ ଖସିତେ ତାର ତ ବୁଲେଇବୁ ଧରିକି ସେଇ ମୁହଁଟା ତ ଭାଙ୍ଗି ଯାଇଥିଲେ କାଇଁ ସେଇଟା ଖଣ୍ଡେ ସେଇ ଖଣ୍ଡେ କଣ ଦେବି ତାକୁ ସୁଜନା ଆଣିଲାରେ ୟାକୁ ବରୁଣ ଦେବତା ନା ପାଣି ଛାଡ଼ିବ ଲଗେଇ ଦେଇ ସା କରିଦେବ Masuk terus begini. Udah datang. Dia paling gitu kan. ମୋ ଝିଅ ଖାଉଛି ଦେ କହିଲେ ଜେନେ ଚକଲେଟ୍ ଖାଇବୁ କୁରକୁରେ ବି ଖାଇବୁ ହେଲା ଦକ୍ଷିଣା ପଇସା ପାଇବ ତୋର